ମିନିମମଟା କହିବାକୁ ଗଲେ ସିଜିନ୍ ଟାଇମ୍ରେ 50,000 ଲକ୍ଷେ ପୁରୀ। ଏହି ନାଁଟି ଶୁଣିଲେ ଆପଣଙ୍କ ମନକୁ କ'ଣ ଆସେ? ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠି ବିକ୍ରି ହେଉଥିବା ସୁପ୍ରସିଦ୍ଧ ଓ ସ୍ୱାଦିଷ୍ଟ ଅବଡ଼ା, ଖଜା ଓ ପୁରୀ ବେଳାଭୂମି। ପୁରୀ ଶ୍ରୀମନ୍ଦିର ତ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଗୋଲ୍ଡେନ୍ ବିଚ୍ ଭାବେ ଜଣାଯାଉଥିବା ପୁରୀ ସି ବିଚ୍କୁ ମିଳିଛି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା। ଆଉ ବର୍ତ୍ତମାନ ପୁରୀ ସି ବିଚ୍ ହେଉଛି ଇଣ୍ଡିଆସ୍ ୱାନ୍ ଅଫ୍ ଦ କ୍ଲିନେଷ୍ଟ ବିଚ୍। ତ ଆମେ ଦେଖିଲୁ ଯେ ପୁରୀ ବିଚ୍ ଏବେ କେମିତି ଦେଖାଯାଉଛି ଓ ଜଗନ୍ନାଥ ଧାମ ପୁରୀର କିଛି ଝଲ, ଯାହା ଆମକୁ ଦେଖାଇଲା ପୁରୀ କେବେ ବି ଅଟକି ଯାଏନି। ଯଦି ଆପଣ ପୁରୀ ଯାଇଛନ୍ତି ତ ଆପଣ ନିଶ୍ଚୟ ଖଜା ଖାଇଥିବେ, ନହେଲେ ସାହି ପଡ଼ିଶାଙ୍କ ପାଇଁ ଖଜା କିଣିକି ଆଣିଥିବେ। ତ ଚାଲନ୍ତୁ ଆଜି ଆମେ କଥା ହେବା ଜଣେ ଖଜା ବ୍ୟବସାୟୀଙ୍କ ସହିତ ଓ ଜାଣିବା ତାଙ୍କ ଖଜା ଦୋକାନ ବିଷୟରେ। ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। ସୋ ଆଜି ଆମେ ଆସିଛୁ ପୁରୀକୁ, ଆଣ୍ଡ ଆପଣ ଯଦି ପୁରୀ ଆସିଛନ୍ତି ଓବିୟସ୍ଲି ବଡ଼ଦାନ୍ଦକୁ ଯିବେ, ମନ୍ଦିରକୁ ଯିବେ। ତା ସହିତ ଆପଣ କ'ଣ ଖାଇବେ? ଅବଢ଼ା। କୋଭିଡ଼ ପାଇଁ ଟିକେ ଖାଇବାକୁ ଡର ଲାଗୁଛି, ତ ଆଜି ଆମେ ଆସିକି ପହଞ୍ଚୁ ଗୋଟେ ଫେଣି ସପ୍ରେ, ଯେଉଁଟାକୁ ଆପଣ ପୁରୀ ଆସିଲେ ଓବିୟସ୍ଲି ଖାଇବେ। ତ ଆମେ ସାଇଡ଼୍ରେ ଅଛୁ ଗୋଟେ ଫେଣି ସପ୍ରେ, ତ ଚାଲନ୍ତୁ ଏବେ ତା'ର ଷ୍ଟୋରି ଜାଣିବା କେମିତି ହେଉଛି ଦେଖିବା, ଆଣ୍ଡ ତା'ପରେ ଟେଷ୍ଟ କରିବା ତାକୁ, ଆଣ୍ଡ ମୁଁ ଜଣାଇଦେବି କେମିତି ଲାଗୁଛି, କ'ଣ ହେଉଛି, କେମିତି ବନା ହେଉଛି। ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଏ ଭିଡ଼ିଓ। ଦୋକାନ କରିବା 40 ବର୍ଷ ହେଇଗଲାଣି, ମୁଁ ନିଜେ ବୁଝିବା 10 ବର୍ଷ ହେଲା। ଏମିତି ତ ସବୁ ମାନେ ବେପାର ଟିକେ ଲୋ ଅଛି, ସେମିତି ନହେଲେ ଆମର ବହୁ ଭିଡ଼ ହୁଏ ଏଠି। ଇଏ ଗେଡ଼ି ଖଜା ଅଛି, ୟା ନାଁ ଚାପୁଡ଼ି, ଇଏ ଗୋଟେ ଭେରାଇଟି ଖଜା, ଘିଅ ଖଜା। ପୁରୀରେ ତ ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରସିଦ୍ଧ, ମଇଦା ତେଲ ଘିଅ ତା ଦେହରେ ମହମ ଲାଗିକି ବନା ହେବ। ତା'ପରେ ଏଠିକି ଆସିଲେ ଶିରାରେ ପାଗ ଦିଆ ହୁଏ, ଏଠି ଶିରା ପାଗ ଦିଆ ହୁଏ। ଏମିତି ଦୋକାନ ତ ଆସ୍ତେ ଆସ୍ତେ ଇଏ ହେଇକି ସମସ୍ତେ ଯେତେବେଳେ ଦୋକାନ ହେଲା ଏମିତି ହେଲା ଆଉ। ଆଚ୍ଛା, ମାନେ 40 ବର୍ଷ? ଆଜ୍ଞା ଆଜ୍ଞା। ତାହେଲେ ମାନେ ଆପଣଙ୍କ ନାଁଟା ଦେଖିଲି ଗୋଟେ ମାନେ ପଶ୍ଚିମବଙ୍ଗୀ ବେଙ୍ଗାଲୀରେ ବି ଲେଖା ହେଇଛି ତଳେ ଯେଉଁଟା, ମାନେ ବାହାରୁ ଟୁରିଷ୍ଟ ଏଠି? ଆଜ୍ଞା, ଟୁରିଷ୍ଟ ମେନ୍ ଆମର ଏଠି, ଟୁରିଷ୍ଟ ନହେଲେ ବେପାର ନାହିଁ। ଏଠି ଟୁରିଷ୍ଟ ଆସିଲେ ମାନେ ଆମର ବେପାର, ଏଇ ଲକଡାଉନରେ ଟୁରିଷ୍ଟ ନାହାନ୍ତି ବେପାର ନାହିଁ, ନହେଲେ ଏଇଟା ସବୁବେଳେ ମାନେ ପରିପୂର୍ଣ୍ଣ ବେପାର। ବେପାର ମାନେ କୌଣସି ଦିନ ମାନେ ଅପ୍ସିନ୍ ବୋଲିବା ନାହିଁ, ଏଇ ଖାଲି ଏବେ ଏମିତି କରୋନା ସକାଶୁ ଲୋକ ଟିକେ ଇଏ ଅଛନ୍ତି, ନହେଲେ ନାହିଁ ପୁଣି ଲୋକ ମନ୍ଦିର ଖୋଲିଗଲେ, ଜଗନ୍ନାଥ ମନ୍ଦିର ଖୋଲିଗଲେ ପ୍ରଭୁଙ୍କର ପୁଣି ଇଏ ହେଇଯିବ, ଯେମିତି ବେପାର ଚାଲିବା ଯେ ପୁରା ସବୁଆଡ଼େ ଖଜା ଆଜ୍ଞା, ଏତିକି ଏତିକି ସବୁ ମରା ହୁଏ, ଏମିତି ଗୋଟେ ଥାଳି ଦୁଇ ଥାଳି ମରା ହେଉଛି, ଆଉ ବେପାର ହେଉଥିବ ନାହିଁ। କେତେ ସେଲ୍ ହେଇଯାଏ ମାନେ ମିନିମମ୍? ଏଇନେ ତ ଟଙ୍କା 1,000-2,000 ମିନିମମ୍ଟା କହିବାକୁ ଗଲେ, ସିଜିନ୍ ଟାଇମ୍ରେ 50,000 ଲକ୍ଷେ 1,50,000 ଏମିତି ବେପାର। ଆଜ୍ଞା, ଦିନକୁ ଦିନକୁ ଆଜ୍ଞା 50,000-40,000-50,000। ହଁ, ରଥଯାତ୍ରା ଟାଇମ୍ ତ ଆହୁରି ବୁଝେ, 3 ଦିନ ରାତି ଅନିଦ୍ରା ଦୋକାନ ପୁରା ଖୋଲା ରହିବ, ବେପାର ସେଇଭଳିଆ ହୁଏ, 3 ଲକ୍ଷ 4 ଲକ୍ଷ ହେଇ ରହିବ। ପୁରୀରେ ତ ମାନେ ବହୁତ ଜାଗାରେ ଏସବୁ ଫେଣି ଖଜା ଏପଟେ। ଆଜ୍ଞା, ଆମର ମେନ୍ କଥା ସମୁଦ୍ରକୂଳ ମାର୍କେଟରେ ଆମର ଟୁରିଷ୍ଟ ବେପାର, ଟୁରିଷ୍ଟ ଆସିଲେ ଆମର ବେପାର। ଏପଟେ ଆମର ଘରକୁ କିଣା ବଟା ବଣ୍ଟା ବଣ୍ଟି କରିବା ପାଇଁ ଲୋକ ଏଇଠୁ ନିଅନ୍ତି। ଇଏ ଗେଡ଼ି ଖଜା, ଇଏ ଚାକୁଡ଼ି, ଇଏ ଭଲ ଘିଅ ଖଜା, ଏଇନେ 3 ପ୍ରକାର ଆଇଟମ୍ ହେଉଛି। 6 ମାସେ ଦୋକାନ ବନ୍ଦ, ଏଇ ମାସେ ହବ ଦୋକାନ ଖୋଲା ହେଇଛି, 10-15 ଦିନ ହବ ଖୋଲା ହେଇଛି।
पूरा तो लॉकडाउन तो पूरा ये करदेला आउ कौन लोक तो आसा दरकार लोक आइले तो टूरिस्ट आइले तो एपटे बेपार समुद्रकूल मार्केट रु ना बेपार नहीं पंद्रह पिला दोकने पंदर पिला मैंने गोटे पिला ये कम करवा कथा ना मो दोकने आज्ञा तीस पिला एपट दोकान एपट दोकान तीस पिला लॉकडाउन जो जेजाजी जो कम कर चलिया कथा पेटपाई चलिया कथा ये दस पंद्रह दिन है महाप्रभु नागार्जुन बेस सहल खोलीगले तो सब बेपार चलो पुणी जमी जहाँ भी आम भाव जानुरी मसरे खोल ईटा नागार्जुन प्रभु नागार्जुन बेस अच्छी नागार्जुन पर सर सर खोली आशा करछि आज छोट भिडियोटी आपण मानक भल लगी जदि पुरीर डिटेल्ड ट्रैवल सीरीज दरकार तो ये भिडियोटी को लाइक करूँ और तले कमेंट करके आमको जना और श्री जगन्नाथ ना भिडटी को शेयर भी कर दिंतु तो चलतु आजपाई ये जय जगन्नाथ पुणी देखा आम नेक्स्ट भिडियो जदि आपण मैने नुआ नुआ भिडर अपडेट पाइबा इच्छुक अच्छा ताल मत जल्दी जाइ इंस्टाग्राम फॉलो कर दिंटू।